ସୁବର୍ଣ୍ଣ ବନ ନାମରେ ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ଅଧିକାଂଶ ହରିଣମାନଙ୍କର ବାସ। ହରିଣମାନେ ପ୍ରତିଦିନ ସକାଳୁ ଜଙ୍ଗଲରେ ଏଣେତେଣେ ବୁଲି ଘାସ ଚରୁଥାନ୍ତି। ଦିନକର ଘଟଣା, ତାଙ୍କ ମଧ୍ୟରୁ ଗୋଟିଏ ହରିଣ କହିଲା, ଆରେ ଭାଇମାନେ, ଆର ପାଖ ଜଙ୍ଗଲରେ ବହୁତ ସବୁଜ ଘାସ ରହିଛି ଏବଂ ସେଠି ଚରିବା ପାଇଁ କେହି ଶାକାହାରୀ ଜୀବ ମଧ୍ୟ ନାହାନ୍ତି। ଯଦି ତମେମାନେ ହଁ କହିବ, ଆମେ କାଲି ସକାଳୁ ସକାଳୁ ସେ ଆର ପାଖ ଜଙ୍ଗଲକୁ ଘାସ ଚରିବା ପାଇଁ ଯିବା। ସେମାନଙ୍କ ମଧ୍ୟରୁ କିଛି ହଁ କହିଲେ ଏବଂ କିଛି ନା କହିଲେ। ପରଦିନ ସକାଳ ହେଲା ଏବଂ ହଁ କହିଥିବା ହରିଣମାନେ ସେହି ହରିଣ ସହ ବାହାରି ଆର ପାଖ ଜଙ୍ଗଲକୁ ଚାଲିଲେ। କିଛି ସମୟ ଚାଲିବା ପରେ ସେମାନେ ଆର ପାଖ ଜଙ୍ଗଲରେ ପହଞ୍ଚିଗଲେ। ପ୍ରାୟ ଜଙ୍ଗଲ ମଝିକୁ ଯାଇ ଦେଖିଲେ ଯେ ବହୁତ ସବୁଜ ଘାସ। ସେମାନେ ମନ ଖୁସିରେ ସେଠି ଘାସ ଚରିଲେ। ଘାସ ଚରୁ ଚରୁ ସନ୍ଧ୍ୟା ସମୟ ଆସିଯାଇଥାଏ। ଏଣେ ହରିଣମାନେ ଘରକୁ ଆସିବା ପାଇଁ ବାଟ ମଧ୍ୟ ଜାଣିପାରିଲେ ନାହିଁ। ତେଣୁ ସେମାନେ ଆଚମ୍ବିତ ହୋଇ ଚାରିପଟେ ଘୂରି ବୁଲିଲେ। କିଛି ସମୟ ମଧ୍ୟରେ ସେମାନଙ୍କୁ ଗୋଟିଏ ଗୁମ୍ଫା ଦେଖାଗଲା। ସେ ଯାଇ ସେ ଗୁମ୍ଫା ପାଖରେ ପହଞ୍ଚିଲେ। ଦେଖିଲେ ଯେ ଗୁମ୍ଫାଟି ପୁରା ସୁନସାନ୍। ଗୁମ୍ଫାଟି ବେଶ୍ ସଫାସୁତୁରା ଥିବାରୁ ତାଙ୍କୁ ରହିବା ପାଇଁ ବହୁତ ମଜା ଲାଗିଲା। ସେମାନେ କିନ୍ତୁ ଜାଣନ୍ତିନି ଯେ ସେହି ଗୁମ୍ଫାଟି ହେଉଛି ଗୋଟିଏ ମହାବଳ ବାଘର ଗୁମ୍ଫା। କିଛି ସମୟ ପରେ ଦୂରରୁ ବାଘର ଗୋଟିଏ ଗର୍ଜନ ଶୁଭାଗଲା। ଏହା ଶୁଣି ସବୁ ହରିଣମାନେ ଭୟଭୀତ କରିଗଲେ। ହଠାତ୍ କିଛି ସମୟ ମଧ୍ୟରେ ବାଘ ଆସି ଦେଖିଲା ଗୁମ୍ଫା ଭିତରକୁ କିଛି ଜନ୍ତୁ ପଶିଛନ୍ତି। ଏହା ଦେଖି ବାଘ ପଚାରିଲା, ଗୁମ୍ଫା ଭିତରେ କିଏ ସେ? ହରିଣମାନେ ସବୁ ଭୟ କରିଗଲେ। ତାଙ୍କ ମଧ୍ୟରେ ଗୋଟିଏ ଚତୁର ହରିଣ ଥାଏ। ସେ ସଙ୍ଗେ ସଙ୍ଗେ ଗୋଟିଏ ବୁଦ୍ଧି ପାଞ୍ଚିଲା ଏବଂ କହିଲା, ଆରେ ବାହାରକୁ ଦେଖ, ଗୋଟିଏ ଭଲ ଶିକାର ଆସିଛି। ହରିଣର କଥା ଶୁଣି ବାଘ ବହୁତ ଭୟ କରିଗଲା ଏବଂ ସେ ସେଠୁ ଯିବା ପାଇଁ ନିଷ୍ପତ୍ତି ନେଲା। ଏହି ଭିତରେ ହରିଣ ପୁଣି କହିଲା, ଆରେ ଧର ଧର, ପଳେଇଲା ପଳେଇଲା। ବାଘ ଏକଥା ଶୁଣି ଆହୁରି ଡରିଗଲା ଏବଂ ସିଧା ଯାଇ ଜଙ୍ଗଲ ମଝିରେ। ବାଘ ଜଙ୍ଗଲ ମଝିରେ ବୁଲୁ ବୁଲୁ ତାର ବିଲୁଆ ସହ ଦେଖାହେଲା। ବିଲୁଆ କହିଲା, ଆରେ ବାଘ ମାମୁଁ, ତମେ ଏତେ ଚିନ୍ତାରେ ଏଠି ବୁଲୁଛ କ'ଣ? ବିଲୁଆ ବାଘଠାରୁ ସବୁ କଥା ଶୁଣିଲା ଏବଂ ମନେ ମନେ ହସି ଦେଇ ସେଠୁ ବାଘ ଗୁମ୍ଫା ଆଡ଼କୁ ଚାଲିଲା। ସେ ଦେଖିଲା ଯେ ଗୁମ୍ଫାରେ କିଛି ହରିଣ ପଶିଛନ୍ତି ଆଉ ତାଙ୍କରି ପାଦ ଚିହ୍ନ ଇଏ ପଡ଼ିଛି। ସେ ଆସି ବାଘକୁ ସେସବୁ ବିଷୟରେ ଜଣେଇଲା। କିନ୍ତୁ ବାଘ ବିଲୁଆ କଥାରେ ଆଦୌ ବିଶ୍ୱାସ କଲା ନାହିଁ। ବିଲୁଆ ବାରମ୍ବାର କହିବା ସତ୍ତ୍ୱେ ବାଘ ରାଜି ହେଲା ଏବଂ ବାଘ କହିଲା, ଯଦି ତୁ ମୋତେ ଡାକୁଛୁ ତାହେଲେ କଖାରୁ ଲୋଟାରେ ତୋ ଗୋଡ଼ ଆଉ ମୋ ଗୋଡ଼ ବାନ୍ଧିଦେବା, ତାପରେ ସାଙ୍ଗ ହୋଇ ଦୁହେଁ ଯିବା। ଏହା କହି କଖାରୁ ଲୋଟାରେ ଦୁହେଁ ଦୁହିଁଙ୍କ ଗୋଡ଼ ବାନ୍ଧି ସେଠୁ ଗୁମ୍ଫା ଆଡ଼କୁ ଚାଲିଲେ। ସେମାନେ ଗୁମ୍ଫା ପାଖାପାଖି ପହଞ୍ଚି ଯାଇଥାନ୍ତି। ହରିଣମାନେ ଦୂରରୁ ଦେଖି ଜାଣିଲେ ଯେ ବାଘ ଏବଂ ବିଲୁଆ ଦୁହେଁ ସଙ୍ଗୀ ହୋଇ ଆସୁଛନ୍ତି। ଏହା ଦେଖି ସେହି ଚତୁର ହରିଣଟି କହିଲା, ଆରେ ହେ ବିଲୁଆ, ତତେ ତ ଆମେ କହିଥିଲୁ ତୁ 2ଟା ବାଘ ଆଣିବୁ, ତୁ ଗୋଟିଏ ବାଘ କାହିଁ ଆଣିଛୁ? ଆଜି ବାଘ ସହ ତୋତେ ମଧ୍ୟ ଆମେ ଖାଇଦେବୁ। ଏହି କଥା ଶୁଣୁ ଶୁଣୁ ବାଘ ଆହୁରି ଡରିଗଲା ଏବଂ ନିଜର ପ୍ରାଣ ନେଇ ସେଠୁ ଦୌଡ଼ି ଚାଲିଲା। ବିଲୁଆ ସେହି କଖାରୁ ଲୋଟାରେ ବନ୍ଧା ହୋଇଥିଲା। ବାଘର ଜୋର ଦୌଡ଼ିବା ସତ୍ତ୍ୱେ ବିଲୁଆ ଘୁଷୁଡ଼ି ଘୁଷୁଡ଼ି ହୋଇ ରକ୍ତାକ୍ତ ହୋଇଗଲା ଏବଂ ମୃତ୍ୟୁବରଣ କଲା। ପରଦିନ ସକାଳୁ ହରିଣମାନେ ସେହି ଗୁମ୍ଫାରୁ ବାହାରି ତାଙ୍କ ଜଙ୍ଗଲକୁ ଫେରିଆସିଲେ। ସେମାନେ ଫେରିଆସିବା ଦେଖି ତାଙ୍କ ଜଙ୍ଗଲରେ ଥିବା ବାକି ହରିଣମାନେ ବହୁତ ଖୁସି ହେଲେ। ସେମାନେ ଆସି ଘଟିଥିବା ଘଟଣା ବିଷୟରେ ସେହି ହରିଣ ଭାଇମାନଙ୍କୁ ଜଣେଇଲେ। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।